ପୋଡ଼ପିଠା। ହଁ ସାଙ୍ଗମାନେ, ପୋଡ଼ପିଠା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ। ପାରମ୍ପରିକ ଏଥିପାଇଁ କହିଲି କାରଣ ଏଇଟା କେବଳ ପର୍ଟିକୁଲାର ହିଁ ରଜମାନଙ୍କରେ ବେଶୀ କରାଯାଏ। ଅନ୍ୟ ସମୟମାନଙ୍କରେ କରାଯାଏ କିନ୍ତୁ ତାହାର ଟେଷ୍ଟ ରଜ ଟାଇମ୍ରେ ଯେଉଁ ପୋଡ଼ପିଠା ହୁଏ ସେଭଳି ନଥାଏ। ମୁଁ ଠିକ୍ କହିଲି ନା ସାଙ୍ଗମାନେ? କମେଣ୍ଟରେ ନିଶ୍ଚିତ ଜଣାଇବେ। ମୋ ବୋଉକୁ ମୁଁ କହିଥିଲି ମୋ ପାଇଁ ପୋଡ଼ପିଠା ବନେଇଦେବୁ, ତ ମୋ ବୋଉ ପାଇଁ ବନାଉଛି। ସେଥିରେ ସେ ୟୁଜ୍ କରିଛି ନିଜରେ ଘରେ ତିଆରି କରିଥିବା ଦହି, ଛେନା, ତାପରେ ଆମର ୟୁଜ୍ କରିଛି ଗୁଡ଼, ଚିନି, ଆଉ ବାକି ଯାହା ଯାହା ଅନ୍ୟାନ୍ୟ ସବୁ ସାମଗ୍ରୀ ୟୁଜ୍ କରିଛି, ଗୋଲମରିଚ ଗୁଣ୍ଡ, ଗୁଜୁରାତି, ଅଦା ଛେଚା, ତେଜପତ୍ର, କାଜୁ, ଖିସମିସ୍, ଆଉ ଏମିତି ବହୁତ ସାରା ଜିନିଷ। ତାକୁ ଫାଷ୍ଟ ସେ ଟିକେ ଫୁଟିବା ପାଇଁ ସବୁ ଛାଡ଼ିଦେବ, ତାପରେ ସୁଜି ପକାଇକି ଜନ୍ତିବ, ତାପରେ ଏ ଯେଉଁ ପ୍ରିପେୟାର କରୁଛି କଦଳୀ ପତ୍ରରେ ସେଥିରେ ସେ ଦେଇକି ତାକୁ ଷ୍ଟିମ୍ କରେଇଦେବ। ଗାଁ ମାନଙ୍କରେ କ'ଣ ହୁଏ ନା ସାଙ୍ଗମାନେ, ଲିଭା ଚୁଲିରେ ପୋଡ଼ପିଠା ରାତି ସାରା ବସେ। ତ ପହିଲି ରଜ ଦିନ ସମସ୍ତେ ସକାଳୁ ସକାଳୁ ଗାଧେଇ ପାଧେଇ ଆସିକି ପୋଡ଼ପିଠା କାଟିକିରି ଖାଆନ୍ତି। କିନ୍ତୁ ଯେହେତୁ ସହର ବଜାର କଥା, ଚୁଲି ତ ସମ୍ଭବ ନୁହଁ, ଆମେ ଗ୍ୟାସ୍ରେ ହିଁ କରିବା। ତ ତାକୁ ସିମ୍ରେ ହିଁ ଏପଟ ସେପଟ କରିକି ଆମେ କରିବା। ମୋ ବୋଉ କହିଲା ତୁ ବସି, ମୁଁ ମୋର ସବୁ କରିଦେବି, ତୁ ଖାଲି ଦେଖେ। ତା'ର ପ୍ରାକ୍ଟିସ୍ ଅଛି, ତ ସେ ପୁରା ସେଟ୍ କରିଦେଲା। ଆମେ ମା' ପୁଅ ତାକୁ ଟିକେ ସାହାଯ୍ୟ କରିଦେଲୁ, ବାଦାମ ଆଉ ଖିସମିସ୍ ସଜେଇଦେଲୁ। ତାପରେ ସେ ଗ୍ୟାସ୍ରେ ବସେଇଦେଲା। ଏପଟ 15-20 ମିନିଟ୍, ସେପଟ ପୁଣି ଉଲଟେଇକିରି 20ରୁ 25 ମିନିଟ୍ ବସାଇଲା ପରେ ସକାଳକୁ ମୋତେ ସେ କାଟିକି ଦେଲା। ଏଇଟା ଯେହେତୁ ଟିକେ ଲାଗିଯାଇଛି କାରଣ ଆମେ ଗ୍ୟାସ୍ରେ କରୁଛେ, ଗ୍ୟାସ୍ର ଆଞ୍ଚ ତ ସବୁବେଳେ ସମାନ ହିଁ ରହିବ, ଉଚ୍ଚା ନିଚା ହେବନି। ଆମେ ଯେହେତୁ ଗୋଟେ ସମାନ ଇଏରେ ଦେବା, ତ ସେଥିପାଇଁ ମୁଁ ଏକାଥରେ 4ରୁ 5 ପିସ୍ ପୋଡ଼ପିଠା ଖାଇଦେଲି କାରଣ ଏତେ ସ୍ପଞ୍ଜି, ଏତେ ଟେଷ୍ଟି ହୋଇଥିଲା। ଆପଣଙ୍କୁ କେମିତି ଲାଗିଲା?